ପତ୍ନୀର ଆବଶ୍ୟକତା ଅଛି। ପତ୍ନୀ ଯଜ୍ଞବେଦୀରେ ଯଜମାନଙ୍କ ସହିତ ବସୁଥିଲେ, ହେଲା, କାରଣ ସଂକଳ୍ପ କରିଲେ, ଦୀକ୍ଷା ଗ୍ରହଣ କଲେ, ପତ୍ନୀଙ୍କୁ ବି ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ତାଙ୍କୁ ଗାର୍ହପତ୍ୟ ବେଦୀ କହିଲେ, ପଶ୍ଚିମ ଦିଗର ଯେଉଁ ବେଦୀ ସେଠି ଉପବେଶ ତାଙ୍କ ପାଇଁ ଆସନ କଳ୍ପନା କରାଯାଇଥାଏ, ଯେବେକି ତୁମର ରିତିକ ଅଧର୍ଯ୍ୟଙ୍କ ସହିତ ଯଜମାନ ଉପବେଶନ କରନ୍ତି। ହୋତା ଇତ୍ୟାଦି ଦକ୍ଷିଣ ବେଦୀ ପାଖରେ, ଦକ୍ଷିଣ ଦିଗରେ, ସେ ପଶ୍ଚିମ ପାଖରେ ବସନ୍ତି, ହେଲା। ତେଣୁ ପଶ୍ଚିମ ବେଦୀ ପାଖରେ ବସି କ'ଣ କରନ୍ତି, ତାଙ୍କର ମଧ୍ୟ ଯଜ୍ଞର କିଛି କର୍ମ ଅଛି। ସେ ମଧ୍ୟ ମୁଞ୍ଜ ମେଖଳା ଧାରଣ କରିବେ, ବ୍ରତ ଆଚରଣ କରିବେ, ଯଜ୍ଞ ସରିବା ପର୍ଯ୍ୟନ୍ତ, ସେସବୁ ସରିଲା ପରେ ତାକୁ କେମିତି ଅବତରଣ କରିବେ, ସେ କଥା ସବୁ ଅଛି ଆମର ପଢ଼ିବା ପାଇଁ ପିଲାମାନେ ଆଗକୁ। ତେଣୁ ପତ୍ନୀ ଯେଉଁ ଘୃତ ସେଠି କ'ଣ ଆଜ୍ୟକୁ, ସର୍ପିକୁ ଯେତେବେଳେ ତୁମେ ଆଜ୍ୟରେ ପରିଣତ କରୁଛ, ହଁ, ତାପରେ ଯେତେବେଳେ ତୁମର ଯେଉଁ କ'ଣ ହେଉଛି ପୁରୁଡ଼ାସ ପାକ କରୁଛ, ବ୍ରହ୍ମଉଦାନ ପ୍ରସ୍ତୁତ ହେଉଛି, ଏସବୁ ହେଉଛି ଯଜମାନ ପତ୍ନୀଙ୍କର କାମ, ହେଲା। ଯଜମାନ ପତ୍ନୀ ଏସବୁ କଥାକୁ ପର୍ଯ୍ୟବେକ୍ଷଣ କରିବେ, ନିରୀକ୍ଷଣ କରିବେ, ହେଉଛି କି ନାହିଁ ଦେଖିବେ, ଠିକ୍ ଠିକ୍ ସେସବୁ କଥାକୁ ଯଜ୍ଞ ବେଦୀରେ ବସିକି ସେସବୁ କାମ କରିବେ। ଶ୍ରଦ୍ଧା ପତ୍ନୀ ସତ୍ୟମ ଯଜମାନ, ହଁ, ଏ କଥାକୁ ଦେଖ କେଡ଼େ ସୁନ୍ଦର ଭାବରେ କୁହାଯାଇଛି। ମାନେ ଆମର ଶ୍ରଦ୍ଧା କୌଣସି ଏକ କର୍ମ ପାଇଁକା ଆମର ମନର ନିଷ୍ଠା, ତାକୁ ଶ୍ରଦ୍ଧା ବୋଲି କହିବା, ତାକୁ ପତ୍ନୀ ବି କୁହାଯାଇଛି, ଏବଂ ଯଜମାନ କାହାକୁ କୁହେ ସତ୍ୟ, ଏବଂ ଆମେ ସତ୍ୟ କହିବା, କାୟମନ ବାକ୍ୟରେ ସତ୍ୟ ଆଚରଣ କରିବାକୁ ତାକୁ ଯଜମାନ ବୋଲି କୁହାଯାଇଛି। ମାନେ ଦୁଇଟା ନୀତି ନୈତିକତାର କଥାକୁ ପତି ପତ୍ନୀ ବୋଲି କୁହାଯାଇଛି, ଶ୍ରଦ୍ଧା ଏବଂ ସତ୍ୟକୁ, ହେଲା। ଶ୍ରଦ୍ଧା ସତ୍ୟମ ତଦେବମ ଉତ୍ତମମ ମିଥୁନମ, ଶ୍ରଦ୍ଧା ଥିଲେ ତୁମେ ସତ୍ୟ ଆଚରଣ କରିବ। ମୋର ଯଦି କୌଣସି ବିଷୟରେ ଆଗ୍ରହ ନାହିଁ, ତେବେ ମୁଁ ସେଠି ଠକିବି, ମୁଁ ମିଛ କହିବି କି ସେଟାକୁ ଠିକ୍ ଭାବରେ କରିବିନି, କିନ୍ତୁ ମୋର ଯଦି ସେ କଥା ପ୍ରତି ଗଭୀର ଶ୍ରଦ୍ଧା ବା ନିଷ୍ଠା ରହିଛି, ମୁଁ ସେ କଥାକୁ ଠିକ୍ ଠିକ୍ ଆଚରଣ କରିବି, ଯାହାକି ସତ୍ୟ, ହେଲା। ଏଇଭଳି ଭାବରେ ସମ୍ବନ୍ଧ ସେଠି କୁହାଯାଇଛି, ସେମାନଙ୍କର ମିଥୁନ ବା ସେମାନଙ୍କର ଯେଉଁ ଏକାଠି ଏକତ୍ର ହେବାଟାକୁ ଏଇଭଳି ଭାବରେ କଥା, ଶ୍ରଦ୍ଧା ଥିଲେ ହିଁ ସତ୍ୟ ହେବ, ଶ୍ରଦ୍ଧା ନଥିଲେ ତୁମର ସତ୍ୟ ଆସିବ ନାହିଁ, ଏ କଥାକୁ ସେଠି କୁହାଯାଇଛି। ନାରୀମାନଙ୍କ କଥା ଯେଉଁ କୁହାଯାଇଛି ବେଦରେ, ନାରୀମାନଙ୍କ କଥା ଆଜିକାଲି ଦୁନିଆରେ, ମୁଁ ତ ଭାବୁନି ଯେ ଏଇଟା ଗୋଟେ ବହୁତ ବଡ଼ କଥା, କିନ୍ତୁ କାହିଁକି ଆମ ଲୋକମାନେ ଏଇ ପ୍ରକାର କହୁଛନ୍ତି ମୁଁ ବି ବୁଝିପାରୁନି। ଦେଖ, ବହୁ ଋଷିକା ଋଷିକା ଶବ୍ଦ ବ୍ୟବହାର କରିବନି, ନାରୀ ଋଷି ବୋଲି କହିବ। 29 ଜଣ ନାରୀ ଋଷିଙ୍କର ନାଁ ଆମର ଋଷିମାନେ, ଆମର ମନ୍ତ୍ର ଦୃଷ୍ଟି ଅଟନ୍ତି, ଋଗବେଦରେ 29 ଜଣ ନାରୀ ଋଷିଙ୍କ କଥା ରହିଛି। ତେବେ ମନ୍ତ୍ର ସଂହିତା ଭାଗରେ ରହିଛି, ସଂହିତାରେ ଗୋଟେ ମୋ ପାଖରେ ବହି ଅଛି ପିଲାମାନେ, ସମ୍ପୂର୍ଣ୍ଣାନନ୍ଦ ସଂସ୍କୃତ ବିଶ୍ୱବିଦ୍ୟାଳୟ ବାରାଣାସୀରୁ ଛପା ହେଇଛି, ବୈଦିକ ସଂହିତା ଓମେ ନାରୀ, ଏଡ଼େ ବଡ଼ ବହି, ହେଲା। ତ କ'ଣ କ'ଣ ଅଛି, ତାପରେ ଆଉ ଗୋଟେ ବହି ବି ଅଛି, ବୈଦିକ ଋଷିକା ବୋଲି ଲେଖିଛନ୍ତି ଇଳା ଘୋଷ ବୋଲି ଜଣେ ବୈଦିକ ବେଦ ବିଦୁଷୀ, ସେ ଲେଖିଛନ୍ତି କାଲକାଟା ୟୁନିଭର୍ସିଟିର ଇଳା ଘୋଷ, ପୁରୁଣା ପ୍ରାଚୀନ ମାନେ ବହୁତ ପୁରୁଣା ବହି ସେଟା ବି ଲେଖା ହେଇଛି। ତେଣୁ ବେଦରେ ନାରୀମାନଙ୍କ କଥା ଜମାରୁ କଣ୍ଟ୍ରୋଭର୍ସିଆଲ ନୁହେଁ। ତୁମେ ଦେଖ ସେଠି ଉପନିଷଦରେ ଯାଜ୍ଞବଳକ୍ୟ ଋଷିଙ୍କ ସହିତ, ହଁ, ଯାଜ୍ଞବଳକ୍ୟ ଯଦି ଶୁକ୍ଳ ଯଜୁର୍ବେଦରେ ହେଲେ, ଯାଜ୍ଞବଳକ୍ୟ ଋଷି ଜନକଙ୍କ ରାଜସଭାରେ ସଭାରେ ଶାସ୍ତ୍ରାର୍ଥ କରୁଥିଲେ, କାହା ସାଙ୍ଗରେ, ଗାର୍ଗୀଙ୍କ ସହିତ, ଗାର୍ଗୀଙ୍କ ସହିତ ଶାସ୍ତ୍ରାର୍ଥ କରିକି ଶେଷରେ ଯେତେବେଳେ ଉତ୍ତର ଦେଇପାରିନାହାନ୍ତି ଗାର୍ଗୀଙ୍କ ପ୍ରଶ୍ନର ଉତ୍ତର, ସେ କ୍ରୁଦ୍ଧ ହୋଇଛନ୍ତି, ଯେବେକି ଯାଜ୍ଞବଳିକ ଋଷି ସ୍ୱଭାବତଃ କ୍ରୁଦ୍ଧ, କେବେ କ୍ରୋଧିତ ହୁଅନ୍ତିନି, ହଁ, ଆମେ ତାଙ୍କ ପାଇଁ ଶ୍ଲୋକ ପଢ଼ୁଛେ, ତାଙ୍କ ପାଇଁ ସେ କ୍ରୋଧିତ ହୁଅନ୍ତିନି, କିନ୍ତୁ କ୍ରୋଧକୁ ଜୟ କରିଥିଲେ, କିନ୍ତୁ ସେଠି ତାଙ୍କ ଉପରେ କ୍ରୋଧ ହେଉଛନ୍ତି, କହିପାରୁନାହାନ୍ତି ଯେତେବେଳେ, ହେଲା, ତା ମାନେ କ'ଣ, ସେ ପରାଜିତ ହେଉଛନ୍ତି। ଗାର୍ଗୀ ତାଙ୍କ ସହିତ ଶାସ୍ତ୍ରାର୍ଥ କରୁଛନ୍ତି ସେତେବେଳେ ଥିଲା ନା ରାଜସଭାରେ, ରାଜା ମଧ୍ୟ ସେତିକି ବିଦ୍ୱାନ ଥିଲେ, ଯାହାଫଳରେ କି ସେ ବିଦ୍ୱାନମାନଙ୍କର ସମାବେଶରେ ଶାସ୍ତ୍ର ଚର୍ଚ୍ଚା କରୁଥିଲେ ଏବଂ ଶାସ୍ତ୍ରାର୍ଥ କରୁଥିଲେ, ହେଲା। ତେଣୁ ସବୁ ରାଜାମାନଙ୍କର ସଭାରେ ପଣ୍ଡିତମାନେ ଥିଲେ, କବିମାନେ ଥିଲେ, କ'ଣ ପାଇଁ ଥିଲେ, ତ ରାଜା ଜାଣିଥିଲେ ସେତିକି, ତାଙ୍କ ସହିତ ଆଲୋଚନା କରୁଥିଲେ ସେତିକି, ହେଲା। ତେଣୁ ଏଇ ଯେଉଁ କଥା ସବୁ ଅଛି ପିଲାମାନେ, ସେଠି ନାରୀମାନଙ୍କ କଥା କ'ଣ ଥିଲା, ଯଜ୍ଞରେ ତ ତାଙ୍କର ଅନିବାର୍ଯ୍ୟତା ରହିଛି ନାରୀମାନଙ୍କର, ତେଣୁ ସହଧର୍ମ ସହଧର୍ମିଣୀ ସହଧର୍ମଚାରିଣୀ ବୋଲି ନାରୀକୁ ବେଦରେ ଏ ପ୍ରକାରର ଗୁରୁତ୍ୱ ଦିଆଯାଇଛି ବୈଦିକ ସଭ୍ୟତାରେ ଏବଂ ସଂସ୍କୃତିରେ, ହଁ। ଆଉ କହିଲ ତ ମୁଁ ତ କହିଲି ଅପତ୍ନିକ ବା ମୃତ ପତ୍ନିକ, ଯାହାର ପତ୍ନୀ ମରିଯାଇଛି କି ଯାହାର ପତ୍ନୀ ନାହିଁ, ସେ ଯଜ୍ଞ କରିପାରିବ ନାହିଁ। ଅଯଜ୍ଞୋ ବା ଏ ସହଜ ଅପତ୍ନିକ, ତୈତିରୀୟ ବ୍ରାହ୍ମଣର ଲାଇନ ପିଲାମାନେ, ତୈତିରୀୟ ବ୍ରାହ୍ମଣ କେଉଁ ବେଦର, ତୈତିରୀୟ ବ୍ରାହ୍ମଣ, ସୋ ମ୍ୟାଡ଼ାମ, ଭେରି ଗୁଡ଼, କୃଷ୍ଣ ଯଜୁର୍ବେଦର, ହେଲା।
ଆଉ ଯେଉଁ ଅର୍ଦ୍ଧାଙ୍ଗିନୀ କଥା ଯେଉଁ କଥା କୁହାଯାଏ ନା, ମାନେ ପ୍ରକୃତରେ ଯଜ୍ଞରେ ଉଭୟଙ୍କର ସମାନ ଭାଗ ରହିଛି, ତେଣୁ ଯଜ୍ଞର ଯାହା ଫଳ ଉଭୟଙ୍କୁ ମିଳିବ ସେଥିପାଇଁ ଅଥା ଅର୍ଦ୍ଧୋ ବା ଏଷ ଆତ୍ମନଃ ଯତ୍ ପତ୍ନୀ, ପତ୍ନୀ ମୋ ଆତ୍ମାର ଅଧା, ମାନେ ଶରୀରର ତ ଅଧା ନୁହେଁ, ଆତ୍ମାର ଅଧା, ଅଧା ଅଧା ଆତ୍ମା, ମାନେ ଏକନିଷ୍ଠତା ସେମାନଙ୍କର, ଏହି ପ୍ରକାର ଭାବରେ କୁହାଯାଇଛି ବୈଦିକ ସଭ୍ୟତାରେ। ହଁ, ତାପରେ ପୁଣି କୁହାଯାଇଛି ଯେ ପ୍ରଶଂସା କରାଯାଇଛି ବହୁମାତ୍ରାରେ, ମାନେ ପ୍ରତୀକାତ୍ମକ ଭାବରେ, ଏବଂ ଏବ ହି ଜୋଶଂ ପ୍ରଶଂସନ୍ତି ପୃଥୁଶ୍ରେଣୀ, ଏତ ଅଲଗା କଥା, ତା'ର ଶରୀରର କଥା କୁହାଯାଇଛି। ପୁଣି ସବି ଲୋକ ଅବଦାବଦ, ତାପରେ କୁହାଯାଇଛି ଯେ ମାନେ ପତ୍ନୀ ନଥିଲେ ତୁମର ସନ୍ତାନ ହେବନି, ତେଣୁ ସନ୍ତାନ ପାଇଁ ଏ ସ୍ଥିତି କୁହାଯାଇଛି ଯେ ଯାହାର ପୁତ୍ର ନାହିଁ ତାକୁ ନିନ୍ଦା କରାଯାଇଛି, ତ ପୁତ୍ର କେମିତି ହେବ, ପତ୍ନୀ ଥିଲେ ତ ପୁତ୍ର ହେବ, ତେଣୁ ପ୍ରକାରାନ୍ତରେ ସେଠି ପତ୍ନୀର ଗୁରୁତ୍ୱ ମଧ୍ୟ ରହିଛି, ପୁତ୍ରର ଯେତେବେଳେ ପ୍ରଶଂସା କରାଯାଇଛି। ନ ଅପୁତ୍ରସ୍ୟ ଲୋକ ଅସ୍ତି, ଯାହାର ପୁଅ ନାହିଁ ତା'ର ଲୋକରେ କେହି ନାହିଁ, ସଂସାରରେ କେହି ନାହିଁ, ପୁତ୍ର କହିଲେ ସନ୍ତାନ ପିଲାମାନେ ପ୍ରତୀକାତ୍ମକ, ସେଠି ଭାବନି ଯେ ସେଠି ପୁତ୍ର କୁହାହେଇଛି ମାନେ ଖାଲି ପୁଅ, ଏଇ ଯେଉଁ କଥା ସବୁ ପରବର୍ତ୍ତୀ ସମୟରେ ଆସିଛି, ଲୋକ କୁହାହେଇଛି, ଲୋକ ସବୁଟା ପୁଂଲିଙ୍ଗ, ମାନେ ନୁହେଁ ଯେ ଖାଲି ପୁରୁଷ ଲୋକ, ଲୋକମାନେ ପୁରୁଷ ନାରୀ ସମସ୍ତେ, ମନୁଷ୍ୟ କୁହାଯାଇଛି, ମନୁଷ୍ୟଟା ପୁଂଲିଙ୍ଗାତ୍ମକ ପଦ ସଂସ୍କୃତରେ, ତା ମାନେ ନୁହେଁ ଯେ ଖାଲି ପୁରୁଷ ଲୋକମାନେ, ପୁରୁଷ ମନୁଷ୍ୟ, ପୁରୁଷ ନାରୀ ସମସ୍ତେ, ସେମିତି ପୁତ୍ର ଯୋଡ଼େ ଯୋଡ଼େ କୁହାଯାଇଛି ପିଲେ, ତା'ର ମାନେ ନୁହେଁ ଯେ ଖାଲି ପୁଅ ଦରକାର, ଆମର ସନ୍ତତିକୁ ବୁଝାଉଛି, ସନ୍ତାନକୁ ବୁଝାଉଛି, ସାମାନ୍ୟ ଭାବରେ ଏ ପ୍ରକାର କୁହାଯାଇଛି ହେଲା। ତେଣୁ ଦେଖ, ହିନ୍ଦୀରେ କଥା କହିଲା ବେଳେ ବେଟା କେସେ ହୋ, ସ୍ତ୍ରୀ ଝିଅଟେ ହେଲେ ବି ଦେଖନ୍ତି ବେଟା କେସେ ହୋ, ତା ମାନେ ନୁହେଁ ଯେ ସେ ପୁଅଟା ହେଲା। ତ ଏଇଭଳି ଭାବରେ କିଛି ବ୍ୟବହାରିକ କଥା ବି ଅଛି ଯେଉଁଟାକି ଆମର ପ୍ରୟୋଗ ହେଇଛି ସଂସ୍କୃତ ସାହିତ୍ୟରେ, ଯେଉଁଟା ବୁଝିବାରେ ଅବହେଳା ହେଉଛି ଆମର, ଯେଉଁଟା ଯେଉଁଥିପାଇଁକା ବହୁତ ମିସ୍କନସେପ୍ସନ୍ ବା ମାନେ ଭୁଲ ଧାରଣା ସବୁ ତିଆରି ହେଉଛି। ଆଚ୍ଛା, ବ୍ରାହ୍ମଣ, ଏବେ ଆମେ ଗୋଟିଏ ଗୋଟିଏ କରିକି ବ୍ରାହ୍ମଣମାନଙ୍କ ବିଷୟରେ ପଢ଼ିବା, ତୁମେ ତେଣୁ ବ୍ରାହ୍ମଣ, ସେଇଟା ଗୋଟେ ପ୍ରଶ୍ନ ପିଲେ, ନେଟ୍ ପରୀକ୍ଷାରେ ବି ଆସେ, ବ୍ରାହ୍ମଣ ଗ୍ରନ୍ଥାନାଂ ବୈଶିଷ୍ଟ୍ୟଂ ପ୍ରତିପାଦୟତ, ଏଇଟା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ବ୍ରାହ୍ମଣ ଗ୍ରନ୍ଥାନ ତୁମେ ପଏଣ୍ଟ କରିକି ଲେଖିବ, ବ୍ରାହ୍ମଣ ଗ୍ରନ୍ଥାନାଂ ବୈଶିଷ୍ଟ୍ୟଂ ପ୍ରତିପାଦୟତ, ବ୍ରାହ୍ମଣ ଗ୍ରନ୍ଥାନାଂ ବୈଶିଷ୍ଟ୍ୟଂ ପ୍ରତିପାଦୟତ। ଏ କଥା ବି କୁହାଯାଇଛି, ମାନେ ଏକ ପତ୍ନୀ ବ୍ରତ ବା ଏକ ପତିବ୍ରତକୁ ମଧ୍ୟ ବ୍ରାହ୍ମଣ ସମୟରେ ଗୁରୁତ୍ୱ ଦିଆଯାଇଛି। ଯିଏ କରୁଛି ସେଠି କୁହାହେଇଛି ଗୋଟେ ଲାଇନ୍ ଶତପଥ ବ୍ରାହ୍ମଣରେ, କି ମାନେ ଜଣେ ସ୍ତ୍ରୀ ଯଦି ନିଜର ମାନେ କ'ଣ କରିବ, ଅନ୍ୟ ସାଙ୍ଗରେ ସମ୍ପର୍କ କରିବ, ତାହେଲେ ସେ ବରୁଣଙ୍କ ପାପର ପାପ କଲା, ବରୁଣଙ୍କ ପ୍ରତି ଅପମାନ କଲା, ତେଣୁ ବରୁଣ ତାକୁ ଦଣ୍ଡ ଦେବେ, କାରଣ ସେ ବରୁଣ ପାଶ ଧରିଛନ୍ତି ହାତରେ, ଯିଏ ଯାହା ପାପ କରେ ସେ ତାକୁ ଦଣ୍ଡିତ କରନ୍ତି, ଏ କଥାକୁ ସେଠି କୁହାଯାଇଛି। ହଁ, ବରୁଣ ବା ଏତମ ଗୃହାତି ଯହ ପାପ୍ନା ଗୃହୀତ ଭବତି, ହଁ ଏ ଲାଇନ୍ ଶତପଥ ବ୍ରାହ୍ମଣରେ ଅଛି, ସେଇ ପ୍ରସଙ୍ଗରେ ଏ କଥା ମଧ୍ୟ କୁହାଯାଇଛି। ସ୍ତ୍ରୀ ଖାଲି ଦଣ୍ଡିତ ହେବ, ପୁରୁଷ ଦଣ୍ଡିତ ହେବନି, ସେ କଥା ନୁହେଁ, ସମସ୍ତେ ଦଣ୍ଡିତ ହେବେ, ସେଇଟା ଆମକୁ ବୁଝି ନେବାକୁ ପଡ଼ିବ, ତା ମାନେ ନୁହେଁ ଯେ ଖାଲି ସ୍ତ୍ରୀ ଦଣ୍ଡିତ ହେବ କୁହାଯାଇଛି, ଯିଏ ଭୁଲ କରିବ ସିଏ ଦଣ୍ଡିତ ହେବ, ସ୍ତ୍ରୀ କାହିଁକି ଦଣ୍ଡିତ ହେବ ଖାଲି, ହେଲା। ତେଣୁ ଏଇ କଥା ସବୁ ଏଠି କୁହାଗଲା, ଆମେ ତାପରେ ବ୍ରାହ୍ମଣ ଗ୍ରନ୍ଥମାନଙ୍କର ବିଷୟ ମାନେ ଯେଉଁ ଗୋଟି ଗୋଟି କରିକି ବେଦ ସମ୍ବନ୍ଧର ଯେଉଁ ବ୍ରାହ୍ମଣମାନେ ତା ବିଷୟରେ ଚର୍ଚ୍ଚା କରିବା, ଏଇ କ୍ୱେଶ୍ଚିନ୍ଟାକୁ ଭଲରେ ପ୍ରିପେୟାର କରିବ, ବ୍ରାହ୍ମଣମାନଙ୍କର ବୈଶିଷ୍ଟ୍ୟ ବିଷୟରେ, ଯେଉଁଠି ନାରୀର ପ୍ରଥମେ ତ ତା'ର ଧର କ'ଣ କହିବ ନା ବ୍ୟାଖ୍ୟା ଗ୍ରନ୍ଥ ବୋଲିକି ଲେଖିବ ହେଡ଼ିଂ, ତାପରେ ବ୍ୟାଖ୍ୟା ଗ୍ରନ୍ଥ କାହାର ବ୍ୟାଖ୍ୟା ଗ୍ରନ୍ଥ ଲେଖିବ, ହଁ ଅର୍ଥଗତ ବୈଶିଷ୍ଟ୍ୟମ, ଅର୍ଥ ମାନେ ବହୁତ ସୁନ୍ଦର ଭାବରେ ଯଜ୍ଞର ଅର୍ଥକୁ ବୁଝାଇଛନ୍ତି, ସେ କଥା ଗୋଟେ ପଏଣ୍ଟ କରିବ, ଅର୍ଥଗତ ବୈଶିଷ୍ଟ୍ୟମ, ତାପରେ ଦେଖିବ ନିର୍ବଚନ ବୈଶିଷ୍ଟ୍ୟମ, ବ୍ରାହ୍ମଣ ଗ୍ରନ୍ଥରେ ନିର୍ବଚନ କରିକି ପଦମାନଙ୍କୁ ସ୍ପଷ୍ଟ କରାଯାଇଛି, ହଁ ନିର୍ବଚନ ବୈଶିଷ୍ଟ୍ୟମ, ତାପରେ କହିପାର ଯେ ତାପରେ କ'ଣ କହିବ ଆଖ୍ୟାନଗତ ବୈଶିଷ୍ଟ୍ୟମ, ଆଖ୍ୟାନମାନଙ୍କ ମାଧ୍ୟମରେ ଗୋଟେ ଗୋଟେ ଯଜ୍ଞ କର୍ମକୁ ବା କୌଣସି ସୃଷ୍ଟି ପ୍ରକ୍ରିୟା ବା ରହସ୍ୟାତ୍ମକ କଥାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏବଂ ରୋଚକ ଶୈଳୀରେ, ଆମେ ଆଖ୍ୟାନ କହିଲେ ଗପ କହିଲେ ଆମକୁ ଆମେ ସେ ଗୋଟେ କଠିନ ବିଷୟକୁ ସହଜରେ ବୁଝିଯାଆନ୍ତି, ସେଇଥିପାଇଁ ଏ କଥା କୁହାହେଇଛି ଏଠି, ତେଣୁ ତାକୁ କହିବ ଆଖ୍ୟାନଗତ ବୈଶିଷ୍ଟ୍ୟମ, ହଁ ତାପରେ କହିବ ମାନେ ଯଜ୍ଞ ବୈଶିଷ୍ଟ୍ୟ ବା ସାମାଜିକ ବୈଶିଷ୍ଟ୍ୟମ, ସମାଜ କେମିତି ଥିଲା, ତାପରେ ନାରୀଣାଙ୍ଗ ମହତ୍ତ୍ୱମ, ତାପରେ ସେଠୁ ପଏଣ୍ଟ କରିବ କି କ'ଣ କହିବ, ପଏଣ୍ଟ କରିବ କି ବର୍ଣ୍ଣ ବ୍ୟବସ୍ଥା କ'ଣ ଥିଲା ବ୍ରାହ୍ମଣ ଗ୍ରନ୍ଥମାନଙ୍କର, ଏମିତି କରିକି ଯାହା ଯାହା ତୁମେ ଆମେ ପଢ଼ିଲେ ସେ ସେମିତି ତୁମର ବହିରେ ତ ବିସ୍ତୃତ ଭାବରେ ଏମିତି କ'ଣ ପାରା ହେଇକି ଲେଖା ହେଇଥିବ, ତୁମେ କିନ୍ତୁ ତାକୁ ପଢ଼ିକି ପଏଣ୍ଟ ବାହାର କରିକିନା ସଜେଇକିନା ଲେଖିବ, ହେଲେ ଭଲ ଲାଗିବ, ହେଲା ତୁମର ମନେ ରଖିବାକୁ ସୁବିଧା ହେବ,
ପଏଣ୍ଟ ଗୁଡ଼ା ମନେ ରଖିଲେ ତୁମେ ତ ନିଜେ ନିଜେ କଥାବସ୍ତୁ କହିପାରିବ, ବିଷୟବସ୍ତୁ ଜାଣିଥିଲେ, କିନ୍ତୁ ପଏଣ୍ଟ ମନେ ରଖିଲେ ଭଲ। ଆଚ୍ଛା ଆଗକୁ ଯିବା। କେତେ ବ୍ରାହ୍ମଣ ପିଲାମାନେ ନଷ୍ଟ ହୋଇଯାଇଛି ଆମର, ନାଇଁ ଦେଖ, ଯଦି ଋଗବେଦର ଶାଖାମାନେ ନଷ୍ଟ ହୋଇଛନ୍ତି, ସେ ଶାଖାମାନଙ୍କର ବ୍ରାହ୍ମଣମାନେ ଥିବେ। ଆମେ ଏତିକି ଜାଣିବା ଯେ ଗୋଟେ ବେଦର ଯେତେ ଯେତେ ଶାଖା ରହିଛି ବୋଲେ ସେତିକି ସେତିକି ବ୍ରାହ୍ମଣ ଗ୍ରନ୍ଥ ମଧ୍ୟ ଥିଲା, ତା ସମ୍ବନ୍ଧୀ ତତ୍ସମ୍ବନ୍ଧୀ ଆରଣ୍ୟକ ମଧ୍ୟ ଥିବ, ଏବଂ ତତ୍ସମ୍ବନ୍ଧୀ ଆରଣ୍ୟକ ଗ୍ରନ୍ଥ ସହିତ ସୂତ୍ର ସାହିତ୍ୟ ମଧ୍ୟ, ଆରଣ୍ୟକ ଉପନିଷଦ ଏବଂ ସୂତ୍ର ସାହିତ୍ୟ ମଧ୍ୟ ଥିବ। କିନ୍ତୁ କାଳକ୍ରମେ ସମୟକ୍ରମେ ସେସବୁ ନଷ୍ଟ ହୋଇଛି। 1131 ଶାଖାମାନଙ୍କରୁ ଆମର ମାତ୍ର 13 ଶାଖା ରହିଛି, ପ୍ରକୃତରେ ଉପଲବ୍ଧ ହେଉଛି 11 ଶାଖା ହେଲା। ଯଦି ଏତିକି ମାତ୍ର ଏଇ ସଂଖ୍ୟାକୁ ପଳେଇ ଆସିଛି, ତାହେଲେ ବ୍ରାହ୍ମଣମାନଙ୍କର ସଂଖ୍ୟା ସେଇଭଳି ଭାବରେ ଆମର କୁଆଡ଼େ ଅଦୃଷ୍ଟ ହୋଇଯାଇଛି, ଅଦୃଶ୍ୟ ହୋଇଯାଇଛି, ବା ନଷ୍ଟ ହୋଇଯାଇଛି, ବା ବିଲୁପ୍ତ ହୋଇଯାଇଛି, ବିଲୋପ ହୋଇଯାଇଛି, ଏହା ଆମେ କହିପାରିବା। ଯଥା କାହିଁକି କହିବା ନା, ଲୁପ୍ତ ବ୍ରାହ୍ମଣମାନଙ୍କର ନାଁ ଆମକୁ ଅନ୍ୟ ବ୍ରାହ୍ମଣମାନଙ୍କରେ, ଯେଉଁ ଉପଲବ୍ଧ ବ୍ରାହ୍ମଣମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। କେମିତି ଦେଖିବାକୁ ମିଳେ ଆମେ ସେ ବିଷୟରେ ଟିକିଏ ଚର୍ଚ୍ଚା କରିବା, ଆଉ ଗୋଟେ କରି ବ୍ରାହ୍ମଣ ଆମେ ପର କ୍ଲାସ୍ରେ ପଢ଼ିବା। ଏ ବିଷୟରେ ବଟକୃଷ୍ଣ ଘୋଷଙ୍କର ବହି ବହୁତ ଗୁରୁତ୍ୱପୂର୍ଣ୍ଣ। ବଟକୃଷ୍ଣ ଘୋଷ ଲେଖିଛନ୍ତି କଲେକ୍ସନ୍ ଅଫ୍ ଫ୍ରାଗମେଣ୍ଟସ୍ ଅଫ୍ ଲଷ୍ଟ ବ୍ରାହ୍ମଣ, ଅଛି ଗୋଟେ ବହି ଲେଖିଛନ୍ତି। କାଲକାଟା ୟୁନିଭର୍ସିଟିର ଜଣେ ବହୁତ ବଡ଼ ବେଦିକ୍ ସ୍କଲାର ବଟକୃଷ୍ଣ ଘୋଷ, ଯିଏକି ପାଣିନୀୟ ଶିକ୍ଷାର କ୍ରିଟିକାଲ୍ ଏଡିସନ୍ କରିଛନ୍ତି। ଜାଣି ରଖିଥାଉ, ପାଣିନୀୟ ଶିକ୍ଷାକୁ ତୁମେ ଋଗବେଦର ଶିକ୍ଷା ବୋଲି କହୁଛ, ଯେବେ କି ପାଣିନୀୟ ଶିକ୍ଷା ଗୋଟେ ସାମାନ୍ୟ ଶିକ୍ଷା, ଏବଂ ସେଥିରେ ଶ୍ଳୋକ ସଂଖ୍ୟା ଋଗବେଦର ଆମେ ଯେତେବେଳେ ବେଦାଙ୍ଗ ପଢ଼ିବା ସେତେବେଳେ ଏ ପାଣିନୀୟ ଶିକ୍ଷା ବିଷୟରେ ଆସିବ ହେଲା। ତେଣୁ ଆମେ ଯେତେ କି ଆମେ ବେଦାଙ୍କ ପଢ଼ିଲା ବେଳେ ହିଁ ଆସିବ, କାରଣ ବ୍ୟାକରଣ ଯେତେବେଳେ ଆସିବ ପଢ଼ିବା ପାଇଁ ସେତେବେଳେ ଏ କଥାଟା ବିଶେଷ ଭାବରେ ଆସିବ। ହଁ, ତେଣୁ ବଟକୃଷ୍ଣ ଘୋଷ ପାଣିନୀୟ ଶିକ୍ଷାର କ୍ରିଟିକାଲ୍ ଏଡିସନ୍ କ'ଣ? କ୍ରିଟିକାଲ୍ ଏଡିସନ୍ ହେଉଛି ଗୋଟେ ଗ୍ରନ୍ଥ ବିଷୟର ବହୁତ ଗୁଡ଼ିଏ ତାଳପତ୍ର ପୋଥି ଆମକୁ ମିଳୁଛି, ବା ମାନୁସ୍କ୍ରିପ୍ଟ କହନ୍ତି ତାକୁ, ବହୁତ ଗୁଡ଼ିଏ ମିଳୁଛି, ଧର 10 ମିଳୁଛି। ତେବେ କେଉଁ ପାଠଟା, ଧର ଗୋଟେ କାଶ୍ମୀରରୁ ମିଳିଲା, ଗୋଟେ ଓଡ଼ିଶାରୁ ମିଳିଲା, ଗୋଟେ ବେଙ୍ଗଲରୁ ମିଳିଲା, ଗୋଟେ ବିହାରରୁ ମିଳିଲା, ଗୋଟେ ତାମିଲନାଡ଼ୁରୁ ମିଳିଲା, ଗୋଟେ କର୍ଣ୍ଣାଟକରୁ ମିଳିଲା, ଏମିତି ଦେଶ ସାରା ଧର 10 ପୋଥି ମିଳିଛି, କେଉଁ ପୋଥିଟା ଆକ୍ଚୁଆଲି ଯିଏ ଲେଖେ ପାଣିନୀୟ ଶିକ୍ଷା ଯେତେବେଳେ ଓରିଜିନାଲି ଲେଖା ଯାଇଥିବ, ପ୍ରଥମତଃ ଗୋଟେ ପୋଥି ଲେଖା ଯାଇଥିବ ଯେଉଁ ଓରିଜିନାଲ ଯେଉଁଟା, ସେଇଟା ମୂଳ ପାଠକୁ ନିର୍ଦ୍ଧାରଣ କରିବାକୁ କ୍ରିଟିକାଲ୍ ଏଡିସନ୍ ବୋଲି କୁହାଯାଏ ପିଲାମାନେ। ଏଇଟା ରିସର୍ଚ୍ଚର ସବୁଠୁ କଠିନ ବିଷୟ ଏବଂ ସବୁଠାରୁ ଆବଶ୍ୟକୀୟ ବିଷୟ। ଏଇଟା ଯେଉଁ ମୂଳ ପାଠ ନିର୍ଦ୍ଧାରଣ କେମିତି କରିବ, ତା'ର ପ୍ରକ୍ରିୟା ଅଛି। 10 ଯାକ ତୁମେ ଆଣିବ, 10 ଯାକକୁ ପକାଇବ, ଗୋଟେ ଗୋଟେ ପେଜ୍ ମାନେ ଯେତେ ତା'ର ଲାଇନ୍ ଥିବ ସେତିକି ପେଜ୍ ନେବ, ଗୋଟେ ଲାଇନ୍ରେ ଧର ତା'ର ପ୍ରଥମ ଲାଇନ୍ ଧର ମନ୍ତ୍ରହୀନ ସ୍ୱରତ ବର୍ଣ୍ଣତୋ ବା, ଏଇଟା ଗୋଟେ ଲାଇନ୍, ଏଇ ଲାଇନ୍ଟା 10 ଯାକ ମାନୁସ୍କ୍ରିପ୍ଟରୁ ଗୋଟିଏ ପେଜ୍ରେ ତୁମେ ଲେଖିବ। ତା'ପରେ ନେକ୍ସଟ ଲାଇନ୍, ମିଥ୍ୟା ପ୍ରଯୁକ୍ତ ନତମର୍ଥ ମାହ, ସେ ଲାଇନ୍ଟା ପୁଣି 10 ମାନୁସ୍କ୍ରିପ୍ଟରୁ ଆଉ ଗୋଟେ ପେଜ୍ରେ ଲେଖିବ। ଲେଖିକି ତୁମେ କମ୍ପେୟାର କରିବ, ଭାଷା, ଭାବ, ବ୍ୟାକରଣ, ନିରୁକ୍ତ, ନିର୍ବଚନ, ଇତିହାସ, କେଉଁ କେଉଁ ଜାଗାର ପୋଥି, ସେଇ ଜାଗାରେ ଶବ୍ଦଟା କାଳେ ଭୁଲ ହୋଇଯାଇଥିବ କି ତାକୁ ବି ଭାବିବ। ହଁ, ଭୂଗୋଳ, ତା'ପରେ ଲେଖିଲା ବେଳେ ତାଳପତ୍ର ଲେଖୁ ଲେଖୁ ଲେଖନୀଟା ଏମିତି ହୋଇଥିବ କି ତା'ର କେଉଁ ପ୍ରକାର ପୋଥି, ସେଇଟା ତାଳପତ୍ର ନା ଭୁର୍ଜପତ୍ର ନା କାଗଜ ନା କନା ନା ପ୍ଲେଟ୍, ତା ବି ଭାବିବ। ଏମିତି ବହୁତ କଥା ତର୍ଜମା କଲା ପରେ ମୂଳ ପାଠ ନିର୍ଦ୍ଧାରଣ ହୁଏ, ତାକୁ ଅନ୍ୟ ସେପାରେଟ୍ ପେପର୍ରେ ଲେଖିବ। ଏମିତି ଗୋଟିଏ ଗୋଟିଏ ଲାଇନ୍ ଠିକ୍ କରି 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 ପୁରା ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼େ। ଭାବ, ଯେତେବେଳେ ଋଗ୍ବେଦ କ୍ରିଟିକାଲ୍ ଏଡିସନ୍ ହୋଇଥିବ 10,580 ମନ୍ତ୍ର, ବା ଅଥର୍ବବେଦ କ୍ରିଟିକାଲ୍ ଏଡିସନ୍ ହୋଇଥିବ 5,997 ମନ୍ତ୍ର, କେମିତି ଭାବରେ ହୋଇଥିବ? ଋଗ୍ବେଦ ହୋଇସାରିଛି, ଅଥର୍ବବେଦ ମଧ୍ୟ ହୋଇସାରିଛି ହେଲା, ଏ ଦୁଇଟା କଥା ସବୁ ହୋଇସାରିଛି ସେମାନେ ସବୁ। ତେବେ କେତେ ବର୍ଷର କାମ ହୋଇଥିବ, କେତେ ଲୋକ ଏଥିରେ ଲାଗିଥିବେ, ଆଉ କେମିତି ଭାବରେ କରିଥିବେ ତୁମେ ଭାବ ହେଲା। ଠିକ୍ ପାଠ ମାନେ ସମୁଚିତ ପାଠ ନିର୍ଦ୍ଧାରଣକୁ ତାକୁ କୁହନ୍ତି କ୍ରିଟିକାଲ୍ ଏଡିସନ୍ ହେଲା। ତ ଗ୍ରନ୍ଥ ସମ୍ପାଦନା ବୋଲି କୁହାଯାଏ ସାମାନ୍ୟ ଭାବରେ, କିନ୍ତୁ ପ୍ରକୃତରେ କ୍ରିଟିକାଲ୍ ଏଡିସନ୍ଟା ଗ୍ରନ୍ଥ, ଯେକୌଣସି ଗ୍ରନ୍ଥକୁ ସମ୍ପାଦନା କରିବାକୁ କ୍ରିଟିକାଲ୍ ଏଡିସନ୍ କୁହାଯିବ ନାହିଁ। ଆଚ୍ଛା, ତେବେ ଯେଉଁ ବଟକୃଷ୍ଣ ଘୋଷଙ୍କର ବହି କଲେକ୍ସନ୍ ଅଫ୍ ଫ୍ରାଗମେଣ୍ଟସ୍ ଅଫ୍ ଲଷ୍ଟ ବ୍ରାହ୍ମଣଜ୍, ମାନେ ହଜିଯାଇଥିବା ବ୍ରାହ୍ମଣମାନଙ୍କର ଫ୍ରାଗମେଣ୍ଟ ମାନେ ତାଙ୍କ ବିଷୟରେ କେଉଁଠି ଖଣ୍ଡେ ମିଳୁଛି, ତା'ର କଲେକ୍ସନ୍ ସେ କରିଛନ୍ତି। ତ ସେଠି ସେ କହୁଛନ୍ତି ସାତ୍ୟାୟନ ବ୍ରାହ୍ମଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ରାହ୍ମଣ ବୋଲି ସେଥିରେ ଉଲ୍ଲେଖ କରିଛନ୍ତି। ଏଇଭଳି ଭାବରେ ସେ 70 ଉଦାହରଣ
ସପୁରି ଉଦାହରଣ ଦେଇଛନ୍ତି ସାୟଣ ଭାଷ୍ୟରୁ ଅନ୍ୟାନ୍ୟ ମାନେ ପାଠ୍ୟରୁ ବୈଦିକ ପାଠ୍ୟରୁ ବ୍ରହ୍ମସୂତ୍ରରୁ ସାୟଣ ଭାଷ୍ୟରୁ କିଛି କିଛି ବ୍ରାହ୍ମଣମାନଙ୍କର ନାଁ ମିଳେ ଯେଉଁ ବ୍ରାହ୍ମଣମାନେ ପ୍ରକୃତରେ ବର୍ତ୍ତମାନ ଅନୁପଲବ୍ଧ ତେଣୁ ସେଇ ବ୍ରାହ୍ମଣମାନଙ୍କ ନାଁ ଯେତେବେଳେ ସାୟଣ ନେଇଛନ୍ତି ଶଙ୍କର ନେଇଛନ୍ତି ତାଙ୍କ ଭାଷ୍ୟରେ ସେ ବ୍ରାହ୍ମଣ ଦିନେ ଥିଲା ଆଜି ନାହିଁ ଏଥିରୁ ବୁଝାପଡ଼ୁଛି ତେଣୁ ଏମିତି ଭାବରେ ଗୋଟେ ଭାଲ୍ଲବୀ ବ୍ରାହ୍ମଣ ଅଛି ଭାଲ୍ଲବୀ ବ୍ରାହ୍ମଣ ହେଉଛି ସାମବେଦର ହେଲା ଯେଉଁ ନଷ୍ଟ ହୋଇଯାଇଥିବା ବ୍ରାହ୍ମଣମାନଙ୍କରେ ସାତ୍ୟାୟନ ବ୍ରାହ୍ମଣକୁ ସେ କହୁଛନ୍ତି କେଉଁ ବେଦର ଋଗବେଦର ବୋଲି କହୁଛନ୍ତି ହେଲା ସାତ୍ୟାୟନ ବ୍ରାହ୍ମଣ ଋଗବେଦର କହୁଛନ୍ତି ଭାଲ୍ଲବୀ ବ୍ରାହ୍ମଣ କହୁଛନ୍ତି ସାମବେଦର ବୋଲିକା ହେଲା ଏଇଭଳି ଭାବରେ ଜୈମିନୀୟ ଗୋଟେ ତବଳକାର ବ୍ରାହ୍ମଣ ତବଳକାର ବ୍ରାହ୍ମଣ ନାହିଁ ତୁମର ଯେଉଁ ଛାନ୍ଦକ ଉପନିଷଦ ଅଛି ଆମର ଛାନ୍ଦକ ଉପନିଷଦ କେଉଁ ବେଦର ଉପନିଷଦ ପିଲାଏ ଛାନ୍ଦକ ଉପନିଷଦ ଶୋଭନମ ସାମବେଦର ହଁ ସାମ ନୁହେଁ ସାମ ମରେ ପୁରା ପୁରା ମ ବର୍ଣ୍ଣ ଉଚ୍ଚାରଣ ହେବ ହଳନ୍ତ ନାହିଁ ସେଠି ହେଲା ସାମବେଦର ବ୍ରାହ୍ମଣ ତେଣୁ ସାମବେଦର ଯେଉଁ ପ୍ରକୃତରେ ସେଟା ତବଳକାର ଶାଖାର ହେଲା ତବଳକାର ଶାଖାର ହଁ ତଲବକାର କରିବନି ପିଲେ ହେଲା କାରଣ ସେଇଟା ଦୁଇଟା ପଦର ସନ୍ଧି ବର୍ଣ୍ଣ ସେ ସନ୍ଧି ଶବ୍ଦ ସେଇଟା ତବ ଯୁକ୍ତ ଲୃକାର ଲୃ ମାନେ ଏ ଐ ଓ ଓ ଲୃ ଯେଉଁ ହୁଏ ସେଇ ଲୃ ସେଠି ସେଟାର ପ୍ରୟୋଗ ସେଇଠି କେବଳ ହେଇଛି ଅନ୍ୟତ୍ର ହେଇନି ତ ତବ ଯୁକ୍ତ ଲୃକାର ତବଳକାର ତଲବକାର କେବେ କରିବନି ବହୁତ ବହିରେ ତଲବକାର ଲେଖା ହେଇଛି ସେଇଟା ଭୁଲ ହେଲା ତବ ଯୁକ୍ତ ଲୃକାର ତବଳକାର ତେବେ ତବଳକାର ଶାଖାର ହେଉଛି ସାମବେଦ ହେଉଛି ତବଳକାର ଶାଖାର ତେବେ ତବଳକାର ବ୍ରାହ୍ମଣ ଥିଲା କାରଣ ଉପନିଷଦ ମାନେ ବ୍ରାହ୍ମଣର ଅଂଶବିଶେଷ ବା ଆରଣ୍ୟକର ଅଂଶବିଶେଷ ତବଳକାର ବ୍ରାହ୍ମଣର ନାଁ ମଧ୍ୟ ଏଇ ଯେଉଁ ବଟକୃଷ୍ଣ ଘୋଷ ତାଙ୍କ ବହିରେ ନେଇଛନ୍ତି ତେଣୁ ସେଇଟା ସାମବେଦର ବ୍ରାହ୍ମଣ ସେ ବି ନଷ୍ଟ ହୋଇଯାଇଛି ସେ ନାହିଁ ମିଳୁନି ଅନୁପଲବ୍ଧ ତାପରେ ବହୁତ ଗ୍ରନ୍ଥ ପିଲାମାନେ କୁହାଯାଏ ମୁଁ ଜାଣିନି ଏ କଥାର ସତ୍ୟତା ତ ଥିବ ସତ୍ୟତା କିଛି ସତ୍ୟତା ତ ଥିବ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ଚାରିଟା ଆମର ପ୍ରାଚୀନ ଭାରତବର୍ଷର ଚାରିଟା ବିଶ୍ୱବିଦ୍ୟାଳୟ ଯେଉଁଟାକୁ କହନ୍ତି ଗ୍ରେଟର ଇଣ୍ଡିଆ ବା ବୃହତ୍ତର ଭାରତ ବୃହତ୍ତର ଭାରତ ଏପଟେ ପଶ୍ଚିମ ପଟେ ଇରାକରୁ ଆରମ୍ଭ କରି ହେଲା ଯେଉଁଠି ଆଫଗାନିସ୍ତାନ ପାକିସ୍ତାନ ଇରାକ ଏସବୁ ଆମର ଏଇଟା ଗୋଟେ ଭୂଖଣ୍ଡ ଥିଲା ଆମର ବୋଲି ନୁହେଁ ଏଇଟା ସମସ୍ତଙ୍କର ହେଲା ତେଣୁ ଏପଟେ ବର୍ମା ମାନେ ବ୍ରହ୍ମଦେଶ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ଭାରତବର୍ଷ ବୋଲି କୁହାଯାଉଥିଲା ବୈଦିକ ଭାରତର ଚିତ୍ର ପ୍ରକୃତିରେ ସେଇଆ ବର୍ତ୍ତମାନର ଭାରତକୁ ନେଇକି ତୁମେ ଯଦି ବେଦ କଥା ଭାବିବ ତା ନୁହେଁ ହଁ ବୈଦିକ ଭାରତର ମାନଚିତ୍ର ପୃଥକ୍ ଗୋଟେ ବହି ଅଛି ମୋ ପାଖରେ ଇଣ୍ଡିଆ ଅଫ୍ ବେଦିକ କଳ୍ପସୂତ୍ର ରାମ ଗୋପାଳ ଲେଖିଛନ୍ତି ସେ ତ ସୂତ୍ରବେଳର ଭାରତ ପୁଣି ପୁରା ସଂହିତା ବ୍ରାହ୍ମଣ ବେଳର ଭାରତର ଚିତ୍ର କେମିତି ଥିଲା ଆମେ ଏଇ ପାଠ ହିଁ ସାହିତ୍ୟ ହିଁ କହିବ ଆଉ କିଏ କହିବ ଆଉ କିଛି ପ୍ରମାଣ ନାହିଁ ଆମ ପାଖରେ ତ ସେଠି ଯେଉଁ ଥିଲା ସେଇ ସେଇଥିରେ ତୁମକୁ ଏଇଥିପାଇଁ କହିଲି କେଉଁ କଥା କହୁଥିଲି ହଁ ତ ଆମର ଯେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟମାନେ ଥିଲେ ନାଳନ୍ଦା ବର୍ତ୍ତମାନର ଯେଉଁ ନାଳନ୍ଦା ବୋଲି ଛୋଟିଆ ଜାଗାଟେ ସେତିକି ନାଳନ୍ଦା ସେଇଟା ନଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ଥିଲା ତକ୍ଷଶିଳା ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ସେଇଟା ଲାହୋର ପାଖରେ ରହିଛି ତକ୍ଷଶିଳା କହୁଛନ୍ତି ସେ ଜାଗାକୁ ତ ସେତେବେଳେ ସେଠି ତକ୍ଷଶିଳା ଆଉ ଗୋଟେ ବିକ୍ରମଶିଳା ଥିଲା ଆଉ ଗୋଟେ ପୁଷ୍ପଶିଳା ଥିଲା ପୁଷ୍ପଶିଳା ବିକ୍ରମଶିଳା ପରବର୍ତ୍ତୀ ନାଳନ୍ଦା ତକ୍ଷଶିଳା ହେଉଛି ବହୁତ ପ୍ରାଚୀନ ମାନେ ବୈଦିକ ସମୟ ପରେ ଅବଶ୍ୟ ସେଇଟା ଏସବୁ ବୈଦିକ ସମୟ ଅଲଗା ସମୟ ତା ପରବର୍ତ୍ତୀ କଥା ଏସବୁ ଏଇଟା କାରଣ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ବଳର କଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ତାଙ୍କର ଗୁରୁ କିଏ ଥିଲେ ତାଙ୍କ ଗୁରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ କିଏ ଥିଲେ କୌଟିଲ୍ୟ ଚାଣକ୍ୟ ହେଲା ସେମାନେ ତକ୍ଷଶିଳାରେ ସେମାନେ ମାନେ ଚାଣକ୍ୟ ତକ୍ଷଶିଳାରେ ପାଠ ପଢ଼ିଛନ୍ତି ସେଠି ଆଚାର୍ଯ୍ୟ ମଧ୍ୟ ଥିଲେ ଆଉ ଇଏ ଗଲେ ଚନ୍ଦ୍ରଗୁପ୍ତ ସେଠି ପାଠ ପଢ଼ିବା ପାଇଁ ତ ସେହି ସମୟରେ ବୁଝିପାରୁଛ ସେହି ସମୟରେ ହିଁ ତାଙ୍କର ଆରମ୍ଭ ହେଲା କି ନନ୍ଦବଂଶକୁ କେମିତି ବିନାଶ କରିକି ମାନେ ନନ୍ଦବଂଶକୁ ଧ୍ୱଂସ କରି ସେ କେମିତି ସେଠି ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିବେ ସେବେଳରୁ ତାଙ୍କର ସେଠି ସେ କଥା ଚାଲିଥିଲା ଆଚ୍ଛା ଯାହା ବି ହଉ ତେବେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଆମର ଭାରତବର୍ଷରେ ଗୋଟେ ଏତେ ବଡ଼ ବିଶ୍ୱବିଦ୍ୟାଳୟ ଥିଲା ବୋଲି କୁହାଯାଏ 10,000 ଆବାସିକ ଛାତ୍ରଛାତ୍ରୀ ସେଠି ରହୁଥିଲେ ତୁମେ ଏବେ ଭାରତବର୍ଷରେ କୌଣସି ଗୋଟେ ବି ଇନଷ୍ଟିଚ୍ୟୁସନ୍ ଅଛି ଯେଉଁଠି 10,000 ଏକାଠି ରହୁଛନ୍ତି କେଉଁଠି ବି ଅଛି ତୁମେ ଭାବ ଟିକେ ଚିନ୍ତା କର ଯଦି କୁହାଯାଉଛି ଆଉ ଏକଥା କେମିତି କ'ଣ ମିଛରେ ଖାଲି ଏ କଥାଗୁଡ଼ା ସବୁ କୁହାହେଉଛି କି ହଁ ମିଛରେ ଆମେ କ'ଣ ମନଗଢ଼ା କାହାଣୀ ଏମିତି ସବୁ କୁହାଯାଏ ହଁ ତେବେ ତା'ର ଯେଉଁ ଯାହା ତୁମେ ଧ୍ୱଂସାବଶେଷ ଯେଉଁଟାକି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯାହା ବାହାର କରିଛି ତା ଯେଉଁ ମାନେ କୋଠା ବାଡ଼ି ସେ ଯେଉଁ ନାଳନ୍ଦାର ଧ୍ୱଂସାବଶେଷ ହଁ ତେଣୁ ସେଠି ମାନେ ଏସିଆ ମହାଦେଶର ଯଥା ଚାଇନା
ଯଥା ଜାପାନ ଏବେ ଯେଉଁ ତୁର୍କୀ ଇତ୍ୟାଦି ସ୍ଥାନରୁ ବିଦ୍ୟାର୍ଥୀମାନେ ଆସିକି ସେ ବିଶ୍ୱବିଦ୍ୟାଳୟରେ ଆବଶ୍ୟକ ଭାବରେ ରହିକି ପଢ଼ୁଥିଲେ। ଟିଚର ବି ମାନେ ଆଚାର୍ଯ୍ୟମାନେ ଆଚାର୍ଯ୍ୟ ଏବଂ ଶିଷ୍ୟ ଆଚାର୍ଯ୍ୟମାନେ ବି ଆବଶ୍ୟକ ଏବଂ ଛାତ୍ରଛାତ୍ରୀମାନେ ବି ଆବଶ୍ୟକ ଭାବରେ ସେଠି ରହୁଥିଲେ। ତା'ର ଯେଉଁ ଲାଇବ୍ରେରୀ ଥିଲା କୁହାଯାଏ 9 ମହଲା ବିଶିଷ୍ଟ ଲାଇବ୍ରେରୀ କୁହାଯାଉଛି ହେଲା। କାହିଁକି କେମିତି ନଷ୍ଟ ହେଲା? ତୁର୍କୀମାନଙ୍କର ଯେଉଁ ତୁର୍କୀ ରାଜ୍ୟ ତୁମେ ଜାଣିଛ, ତୁର୍କୀମାନଙ୍କର ଆକ୍ରମଣରେ ଏସବୁ ଧ୍ୱଂସ ହୋଇଛି। ତୁର୍କୀମାନେ ସେମାନଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆକ୍ରମଣ କରିଛନ୍ତି ସେତେବେଳେ ପ୍ରଥମେ ଶିକ୍ଷାନୁଷ୍ଠାନ ଗୁଡ଼ାକ ସବୁ ନଷ୍ଟ କରିଛନ୍ତି। ତୁର୍କୀମାନେ ଯେତେବେଳେ ଆକ୍ରମଣ କରିଛନ୍ତି ସେତେ 9 ମହଲା ବିଶିଷ୍ଟ କୋଠା, ତାଳପତ୍ର ଭରପୁର ହୋଇକି ଥିଲା। ପିଲାମାନେ ସେତେବେଳେ ତ ଲେଖନ ସାମଗ୍ରୀ ଅପେକ୍ଷା ତାଳପତ୍ର ହିଁ ଅଧିକା ମାତ୍ରାରେ ଥିଲା। ସେମାନେ ସେ ତାଳପତ୍ର ପୋଥିର ଯେଉଁ ମାନେ ଏତେ ବଡ଼ ଲାଇବ୍ରେରୀ ସେଥିରେ ନିଆଁ ଲଗାଇଦେଲେ ପିଲାମାନେ ନିଆଁ ଲଗାଇଦେଲେ ଯେ କୁହାଯାଏ ସେଇଟା କୁହୁଳି କୁହୁଳି 6 ମାସ ପର୍ଯ୍ୟନ୍ତ ଜଳିଥିଲା। ତ ଦେଖ କେତେ ମାନେ ନଷ୍ଟ ହୋଇଛି, ନଷ୍ଟ ହୋଇନି କେମିତି, ବହୁତ କିଛି ନଷ୍ଟ ହୋଇଛି, ଆମର ବହୁତ ଜିନିଷ ନଷ୍ଟ ହୋଇଯାଇଛି ପିଲାମାନେ। ତେଣୁ କାରଣ ଏଇଟା ବେଦ ପରବର୍ତ୍ତୀ କଥା ବେଦ, ତେଣୁ ସେ ତାଳପତ୍ର ପୋଥି ସବୁ ଯେତେ ପ୍ରତି ବେଦ ଶାଖା କୁଆଡ଼େ ଗଲା, ପ୍ରତି ବେଦର ବ୍ରାହ୍ମଣ କୁଆଡ଼େ ଗଲା, ଆରଣ୍ୟକ କୁଆଡ଼େ ଗଲା, ଉପନିଷଦ କୁଆଡ଼େ ଗଲା, 1131 ଜାଗାରେ ମାତ୍ର 11 ଆମକୁ ଉପଲବ୍ଧ ହେଉଛି। ତେଣୁ ଆମେ କେତେ ଜିନିଷ ହରେଇଛେ ହେଲା। ତେଣୁ ଏଇଭଳି ଭାବରେ ସେ ଚରକ ଆଉ ଗୋଟେ ଆହ୍ୱରକ ବ୍ରାହ୍ମଣ କହୁଛନ୍ତି, ଆହ୍ୱରକ ବ୍ରାହ୍ମଣକୁ କହୁଛନ୍ତି, କଙ୍କତି ବ୍ରାହ୍ମଣ କହୁଛନ୍ତି, କାଳବବି ବ୍ରାହ୍ମଣ କହୁଛନ୍ତି ହେଲା। କେତେ କେତେ ବ୍ରାହ୍ମଣ ନା, ଛାଗଳୟ ବ୍ରାହ୍ମଣ କହୁଛନ୍ତି, ଚରକ ବ୍ରାହ୍ମଣ ବୋଲି କହୁଛନ୍ତି, ପୈଙ୍ଗାୟନୀ ବ୍ରାହ୍ମଣ କହୁଛନ୍ତି, ଜାବାଳୀ ବ୍ରାହ୍ମଣ କହୁଛନ୍ତି, ହଁ ମାସ ସରାବି ବ୍ରାହ୍ମଣ ବି କହୁଛନ୍ତି, ମୈତ୍ରାୟଣୀ ଶାଖାର ଉପନିଷଦ ଅଛି, ବ୍ରାହ୍ମଣ ବି ଅଛି ତାର ବୋଲି କହୁଛନ୍ତି, ରୌରୁକି ବ୍ରାହ୍ମଣ, ଶୈଳାଳୀ ବ୍ରାହ୍ମଣ, ହଁ ମହାଭାଷ୍ୟରେ ଶୈଳାଳୀ ବ୍ରାହ୍ମଣର ନାଁ ନିଆଯାଇଛି, ଶ୍ୱେତାଶ୍ୱତର ବ୍ରାହ୍ମଣ, କାରଣ ଶ୍ୱେତାଶ୍ୱତର ଉପନିଷଦ ଅଛି ତାର ବ୍ରାହ୍ମଣ ନାହିଁ ହେଲା। ତ ହରିଦ୍ରାବିକ ବ୍ରାହ୍ମଣ ବୋଲି କହୁଛନ୍ତି। ତ ଏତେ ସବୁ ବ୍ରାହ୍ମଣ ଆହୁରି ଥିଲା, ହଁ କାଠକ ବ୍ରାହ୍ମଣ ଥିଲା, କାଠକ ସଂହିତା ଅଛି, କାଠ ଉପନିଷଦ ଅଛି, ତେଣୁ ବ୍ରାହ୍ମଣଟା କୁଆଡ଼େ ଗଲା ମଝିରେ, ସେଇଟା ବି ନଷ୍ଟ ହୋଇଛି। ତ ଖାଣ୍ଡିକେୟ ବ୍ରାହ୍ମଣ, ଔକ୍ଷେୟ ବ୍ରାହ୍ମଣ, ଗାଲବ ବ୍ରାହ୍ମଣ, ତୁମ୍ବୁରୁ ବ୍ରାହ୍ମଣ, ଆରୁଣେୟ ବ୍ରାହ୍ମଣ, ସୌଲଭ ବ୍ରାହ୍ମଣ, ପରାଶର ବ୍ରାହ୍ମଣ, ଏତିକି ବ୍ରାହ୍ମଣ ଗ୍ରନ୍ଥ ପିଲେ ଆମର ଅନୁପଲବ୍ଧ ହେଲା, ଆମକୁ ମିଳୁଛି ମାତ୍ର କେତୋଟି ମାତ୍ର ବ୍ରାହ୍ମଣ ଆମକୁ ଉପଲବ୍ଧ। 14 ବ୍ରାହ୍ମଣ ବୋଲି ସେ ଲେଖିଛନ୍ତି, 14 ମାତ୍ର ବ୍ରାହ୍ମଣ ଶାଖା ଆମର 11-13 ବେଦ ଶାଖା ଏବଂ 14 ବ୍ରାହ୍ମଣ ଆମକୁ ଉପଲବ୍ଧ, 14 ହଁ ମାତ୍ର 14 ବ୍ରାହ୍ମଣ ଉପଲବ୍ଧ ହେଉଛି। ଉପଲବ୍ଧ ବ୍ରାହ୍ମଣାନାମ ସଂଖ୍ୟା ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, 14 ବ୍ରାହ୍ମଣ ଉପଲବ୍ଧ ହେଉଛି ବୋଲି ଆମକୁ ମିଳେ। ଆମେ ନେକ୍ସଟ କ୍ଲାସ୍ରୁ ଗୋଟି ଗୋଟି କରିକି ଉପଲବ୍ଧ ବ୍ରାହ୍ମଣମାନଙ୍କର ସବିଶେଷ ବିଷୟବସ୍ତୁ ଏବଂ ତାଙ୍କର ବିଷୟ ସଂରଚନା ସେ ବିଷୟରେ ଐତରେୟ ବ୍ରାହ୍ମଣ ପାଖରୁ ଆରମ୍ଭ କରିକି ପଢ଼ିବା। ଶନିବାର ଦିନ ମୁଁ ତୁମର ଏଇ କ୍ଲାସ୍ଟା ନେବି, ଆମେ ମୁଁ ଆଟେଣ୍ଡାନ୍ସ ନେବି, ତା'ପରେ ଆମେ ନିରୁକ୍ତ କ୍ଲାସ୍କୁ ଯିବା।